ଆଜି କରିବୁ ଅଣ୍ଡା ତରକାରୀ ପିଆଜ କଟା ଅଣ୍ଡା ଆଜି କରିବା ଅଣ୍ଡା ତରକାରୀ ଲଗେଇବା ତିନି ଲାଗିଲେ ଅଣ୍ଡା ସିଝିବା ତମେ ପାଣି ଦେବା ଅଣ୍ଡା ବି ସିଝିଯିବେ ଅଣ୍ଡା ପକେଇବ ହାଲକା ଅଣ୍ଡା ଟିକେ ହଳଦୀ ପକେଇଲେ ମରି ଯାଇଛି ମସଲା ଛେଚିବା ପିଆଜ ପ୍ରସ୍ତୁତ ହୋଇଗଲା ରସୁଣ ଅଦା ଲଙ୍କା ଛେଚିବା ହେଇଗଲା
చేస్తున్నారు పెద్ద పెద్ద డబ్బా. మసాలా పౌడర్ వేయాల, టమాటాకి డబ్బా. ತರಕಾರಿ ಹೇಗೆಲ್ಲ ಕರಿದವ ಕರಿದಲ್ಲಿ ತರ್ತಿರೋದು ಪೂರ ಮಹು ಹೌ ହେଇଗଲା ତରକାରୀ ଖାଇବ ମୋତେ ଜଣେଇବ ହେଲା।